नमस्कार जय जगन्नाथ। पूर्व वीडियो रे आमे आलोचना करथिले 45 गोटी प्रश्न। तो 46 नंबर प्रश्न रो मु परवर्ती वीडियो रे आलोचना करी बोली कहिथिले। तो एही वीडियो रे आमे 46 नंबर प्रश्न ठारो 100 नंबर पर्यंत प्रश्न गुडी का आलोचना करिवा। जदि आपण माने पूर्व वीडियो टी देखि नाहंती ताहले माई बटन रे लिंक टी देई देबी, त आपण ताको क्लिक करी देखि परिबे वीडियो टी एवं से वीडियो टी देखि सारला पर 46 नंबर प्रश्नटा आपण एही वीडियो रे 100 नंबर पर्यंत प्रश्न उत्तर आलोचना देखि परिबे। प्रश्नटी होछि हर्षवर्धनक राजधानी प्रथमे केउठारे थिला? तो उत्तर हेउछि ख स्थानेश्वर। परवर्ती प्रश्न हर्षवर्धन परवर्ती समय रे राजधानी केउठको स्थानांतर करथिले? तो उत्तरटी होछि ख कनौज। परवर्ती प्रश्न हर्षवर्धनक समय रे केउ चीन परिव्राजक भारत आसीथिले? तो उत्तर हेब हुएन्सा। परवर्ती प्रश्न हुएन्सांक भ्रमण वृत्तांतर नाम कौन? उत्तर होछि ख सीयू की। परवर्ती प्रश्न हर्षचरित पुस्तक की रचना करथिले? उत्तरटी होछि बाणभट्ट। परवर्ती प्रश्न हर्षवर्धन केउ चालुक्य राजांक द्वारा परास्त होइथिले? उत्तर हेब द्वितीय पुलकेशी। परवर्ती प्रश्न नर्मदा नदी कूଳରେ हर्षଙ୍କ पराजय विषय केउ अभिलेखରୁ जଣା पड़े? उत्तर हेब आइहोलो। हर्षଙ୍କ द्वारा रचित नाटकटी केउंटी? उत्तर हेब रत्नावली। परवर्ती प्रश्न हर्षवर्धन केउ उपाधि ग्रहण करथिले? तो उत्तर हेउछि क शिलादत्य। प्रति 5 वर्ष रे हर्ष अर्थात हर्षवर्धन केउठारे धर्म सम्मेलन करुथिले? उत्तर हेब ख प्रयाग। परवर्ती प्रश्न हर्षଙ୍କ समय रे नालंदा विश्वविद्यालय कुलपति किए थिले? उत्तर हेब शिलभद्र। परवर्ती प्रश्न हर्षवर्धनଙ୍କ भौणीଙ୍କ नाम कौन थिला? उत्तर हेब राज्यश्री। परवर्ती प्रश्न हर्षवर्धन केउ बौद्ध शाखा को प्रोत्साहन देइथिले? उत्तर हेब ख महाजान। परवर्ती प्रश्न हर्षଙ୍କ समय रे भू राजस्व केते थिला? उत्तर हेब 1/6 भाग 1/6। परवर्ती प्रश्न हर्षଙ୍କର मृत्यु केउ वर्ष होइतिला? तो सेटा हेब ख्रीष्टाब्द 647। परवर्ती प्रश्न मौर्य वंशर प्रतिष्ठाता किए? तो मौर्य वंशर प्रतिष्ठाता हेउछन्ती चंद्रगुप्त मौर्य। अशोक केउ अभिलेख को पृथक कलिंग अनुशासन कुआଯାଏ? उत्तर हेब धौली और जौगड़। धौली जहाँ भुवनेश्वर रे अवस्थित और जौगड़ गंजाम जिले रे अवस्थित। परवर्ती प्रश्न समुद्रगुप्त काहाको लिच्छवी दोहित्र बोली गर्वर सह कहूथिले? उत्तर हेब निजको ऑप्शन क।
ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କୁ ତାଙ୍କ ମୁଦ୍ରାରେ କେଉଁ ଅସ୍ତ୍ର ଧରିଥିବାର ଦେଖାଯାଏ? ଉତ୍ତର ହେଉଛି ପରଶୁ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ଲେଖ ରୂପ ଗଣନା ଶିକ୍ଷାରେ ରୂପର ଅର୍ଥ କ'ଣ? ରୂପର ଅର୍ଥ ହେଉଛି ମୁଦ୍ରା ତତ୍ତ୍ୱ। ଖ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବୟସରେ ଯୁବରାଜ ଭାବେ ନିଯୁକ୍ତ ହୋଇଥିଲେ? ଉତ୍ତର ହେବ ଖ 15 ବର୍ଷ। ହାତୀଗୁମ୍ଫା ଅଭିଲେଖରେ ଖାରବେଳଙ୍କର ଶାସନର କେତେ ବର୍ଷର ବିବରଣୀ ଅଛି? ଉତ୍ତର ହେବ ଖ 13 ବର୍ଷର। ଖାରବେଳଙ୍କ ରାଜତ୍ୱର କେଉଁ ବର୍ଷ କଳିଙ୍ଗ ଜିନ ଫେରିଥିଲେ? ଉତ୍ତର ହେବ ଖ 12ତମ। ହର୍ଷଙ୍କ ଶାସନ କାଳରେ ଭୁକ୍ତି କାହାକୁ କୁହାଯାଉଥିଲା? ଉତ୍ତର ହେବ ପ୍ରଦେଶ ଓ ପ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିବା କାଞ୍ଚିର ରାଜା କିଏ ଥିଲେ? ଉତ୍ତର ହେଉଛି ବିଷ୍ଣୁଗୋପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କୁ ଅପ୍ରତିରଥ ବା ଅଜୟ କୁହାଯାଉଥିଲା? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଅଭିଲେଖ ଗୁଡ଼ିକୁ ପ୍ରଥମେ କିଏ ପଢ଼ିବାରେ ସଫଳ ହୋଇଥିଲେ? ଉତ୍ତର ହେଉଛି ଜେମ୍ସ ପ୍ରିନ୍ସେପ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କ ଶାସନରେ ଭିଷ୍ଟି କ'ଣ ଥିଲା? ହର୍ଷବର୍ଦ୍ଧନଙ୍କ ଶାସନରେ ଭିଷ୍ଟି କ'ଣ ଥିଲା? ଏକ ବାଧ୍ୟତାମୂଳକ ଶ୍ରମ। ପରବର୍ତ୍ତୀ ପ୍ରଶ୍ନ, ବାଣଭଟ୍ଟ ହର୍ଷଚରିତ ବ୍ୟତୀତ ଆଉ କେଉଁ ପ୍ରସିଦ୍ଧ ପୁସ୍ତକ ଲେଖିଛନ୍ତି? ଉତ୍ତର ହେବ କାଦମ୍ବରୀ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତ କେଉଁ ବୌଦ୍ଧ ବିଦ୍ୱାନଙ୍କୁ ନିଜ ଦରବାରରେ ସ୍ଥାନ ଦେଇଥିଲେ? ଉତ୍ତର ହେବ ବସୁବନ୍ଧୁ। ଅଶୋକଙ୍କ ସମୟରେ କେଉଁ ସ୍ତମ୍ଭରେ 4ଟି ପଶୁ ହାତୀ, ଘୋଡ଼ା, ଷଣ୍ଢ, ସିଂହ ଅଙ୍କିତ ଅଛି? ଉତ୍ତର ହେବ ସାରନାଥ। ହର୍ଷଙ୍କ ସମୟରେ ବାଣୀ ଓ ମୟୂର କିଏ ଥିଲେ? 2 ଜଣ କବି। ଖାରବେଳ ଦକ୍ଷିଣ ଭାରତର କେଉଁ 3ଟି ରାଜ୍ୟର ମେଣ୍ଟକୁ ପରାସ୍ତ କରିଥିଲେ? ଉତ୍ତର ହେବ ଚୋଳ, ପାଣ୍ଡ୍ୟ ଓ ଚେର। କେଉଁ ପୁସ୍ତକରେ ହୁଏନ୍ସାଙ୍କୁ ଯାତ୍ରୀମାନଙ୍କର ରାଜକୁମାର କୁହାଯାଇଛି? ଉତ୍ତର ହେବ ସିୟୁକି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କ ସାମ୍ରାଜ୍ୟର ଉତ୍ତର ସୀମା କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା? ଉତ୍ତର ହେବ ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ କେଉଁ ଯୁଦ୍ଧ ପରେ ଅସ୍ତ୍ର ତ୍ୟାଗ କରିଥିଲେ? ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ, ଦୟାନଦୀ କୂଳରେ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟଙ୍କୁ ସର୍ବରାଜଚ୍ଛେତା କୁହାଯାଏ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କ ବାପାଙ୍କ ନାମ କ'ଣ ଥିଲା? ଉତ୍ତର ହେବ ପ୍ରଭାକର ବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ଗୁମ୍ଫା ନିର୍ମାଣ କରିଥିଲେ? ଉତ୍ତର ହେବ ଉଦୟଗିରି ଓ ଖଣ୍ଡଗିରି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ରାଜତ୍ୱରେ କେତେ ବର୍ଷରେ ସେ ବୋଧଗୟା ପରିଦର୍ଶନ କରିଥିଲେ? ଉତ୍ତର ହେବ 10ମ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କୁ କେଉଁ ମୁଦ୍ରାରେ ବ୍ୟାଘ୍ର ହନ୍ତା ଭାବେ ଦେଖାଯାଇଛି? ଉତ୍ତର ହେବ କ ବ୍ୟାଘ୍ର ନିହନ୍ତା ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ହର୍ଷଙ୍କ ଶାସନ କାଳରେ କେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷାର ପ୍ରଧାନ କେନ୍ଦ୍ର ଥିଲା? ଉତ୍ତର ହେବ ନାଳନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କୁ ହାତୀଗୁମ୍ଫା ଶିଳାଲେଖରେ କେଉଁ ଉପାଧି ଦିଆଯାଇଛି? ଉତ୍ତର ହେଉଛି କଳିଙ୍ଗାଧିପତି।
ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶାସନରେ ରାଜୁକମାନଙ୍କର କାମ କ'ଣ ଥିଲା? ଉତ୍ତର ହେଉଛି ଖ, ନ୍ୟାୟ ପ୍ରଦାନ ଓ ଜମି ମାପ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ କେଉଁ ଧର୍ମ ପ୍ରତି ଅଧିକ ଆକୃଷ୍ଟ ଥିଲେ? ଉତ୍ତର ହେବ ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତ ପରାସ୍ତ କରିଥିବା ଅଟ୍ଟବିକ ରାଜ୍ୟଗୁଡ଼ିକୁ କେଉଁଠାରେ ଥିଲେ? ଉତ୍ତର ହେବ ମଧ୍ୟ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ରାଜତ୍ୱର ପ୍ରଥମ ବର୍ଷରେ ସେ କେଉଁ କାମ କରିଥିଲେ? ଉତ୍ତର କଳିଙ୍ଗ ନଗରୀର ମରାମତି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଶିଳାଲେଖରେ ପଡ଼ୋଶୀ ରାଜ୍ୟର ଚୋଳ ପାଣ୍ଡ୍ୟ ତାଲିକା ମିଳେ? ଉତ୍ତର ହେବ ଦ୍ୱିତୀୟ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କର ବଡ଼ ଭାଇଙ୍କର ନାମ କ'ଣ ଥିଲା? ଉତ୍ତର ହେବ ରାଜ୍ୟବର୍ଦ୍ଧନ। ଖ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି କେଉଁ ଲିପିରେ ଅଛି? ଉତ୍ତର ବ୍ରାହ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ସମୟରେ ଜୈନ ଧର୍ମର ପ୍ରଧାନ କେନ୍ଦ୍ର କେଉଁଠି ଥିଲା? ଉତ୍ତର ହେବ କୁମାରୀ ପର୍ବତ। ମନେ ରଖିବେ, ଉଦୟଗିରିକୁ କୁମାରୀ ପର୍ବତ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହର୍ଷଙ୍କ ଶାସନରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମାକ୍ଷ ପଟଳିକ। ଉତ୍ତର ହେଉଛି ଗ୍ରାମାକ୍ଷ ପଟଳିକ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ପୁତ୍ର ମହେନ୍ଦ୍ର ଶ୍ରୀଲଙ୍କା ଯାଇ କେଉଁ ବୌଦ୍ଧ ଶାଖା ପ୍ରଚାର କରିଥିଲେ? ଉତ୍ତର ହେବ ଖ, ଥେରବାଦ। ଥେରବାଦକୁ ସଂସ୍କୃତରେ କୁହାଯାଏ ସ୍ଥବିରବାଦ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଚଳିତ ଧନୁର୍ଦ୍ଧର ମୁଦ୍ରା କେଉଁ ଧାତୁରେ ନିର୍ମିତ? ଉତ୍ତର ହେଉଛି ସୁନା। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର ହେଉଛି ଖ, ଗୁପ୍ତ ଯୁଗ।